କଳାହାଣ୍ଡି ଜିଲ୍ଲାର ଚୁନାଗଡ଼ ବ୍ଲକ ତାସିକା ନିକଟରେ ଥିବା ଚାଷ ଜମିରୁ 11 ଫୁଟରୁ ଏକ ଅଜଗର ସର୍ପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବୀରେନ୍ଦ୍ର ସାହୁ। ସୂଚନା ମତେ ଜଣେ ଚାଷୀ ତାଙ୍କ ଜମି ହୁଡ଼ା ନିକଟରେ ଏକ ବିରାଟ ଅଜଗର ଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ବୀରେନ୍ଦ୍ର ସାହୁଙ୍କୁ ଖବର ଦେବା ପରେ ସେ ତୁରନ୍ତ ପହଞ୍ଚି କୌଶଳକ୍ରମେ ଅଜଗରକୁ ଉଦ୍ଧାର କରି କଲମପୁର ବ୍ଲକ ସିଙ୍ଗାରୀ ଜଙ୍ଗଲରେ ଛାଡ଼ିଦେଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।